ବ୍ରେକ୍ ପରେ ଅପଡେଟ୍ 3 ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ସେପରି ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଟ୍ରାଫିକ୍ ପୋଲିସ ପକ୍ଷରୁ 30ତମ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏହି ସଚେତନତା ରଥ ସହରର ବିଭିନ୍ନ ସାହି ଗଳିକନ୍ଦି ବୁଲି ଟ୍ରାଫିକ୍ ସଚେତନତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ସହ ବିଭିନ୍ନ ଛକ, ସ୍କୁଲ, କଲେଜ ପିଲାମାନଙ୍କୁ ନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯିବ। ସ୍ଥାନୀୟ ଟ୍ରାଫିକ୍ ଥାନାଠାରୁ ଏକ ସଚେତନତା ରଥ ସୋମବାର ଦିନ ବ୍ରହ୍ମପୁର ସହର ପରିକ୍ରମା କରିଥିଲା। ସେହିପରି ମଙ୍ଗଳବାର ଦିନ ବ୍ରହ୍ମପୁର ଏସ୍ପି ଆରକ୍ଷୀ ଅଧିକ୍ଷକ ପିନାକ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦିନକୁ ଦିନ ଦୁର୍ଘଟଣାରେ ଲୋକଙ୍କ ମୂଲ୍ୟବାନ ଜୀବନ ଯାଉଛି। ଜନସାଧାରଣଙ୍କୁ ଏହି ଦିଗରେ ସଚେତନତା କରିବା ପାଇଁ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ମୋଟରସାଇକେଲ ସୋରୁମ୍ର କର୍ମକର୍ତ୍ତା, ପୋଲିସ ସହ ଗଞ୍ଜାମ କଲେଜର ଛାତ୍ରଛାତ୍ରୀମାନେ ଏକ ବିରାଟ ମୋଟରସାଇକେଲ ରାଲିରେ ସହର ସାରା ବୁଲି ଲୋକମାନଙ୍କୁ ସଚେତନତା କରିବା ସହ ଟ୍ରାଫିକ୍ ନିୟମ ମାନିବା ପାଇଁ କହିଥିଲେ। ବ୍ରହ୍ମପୁର ଏସ୍ପି ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ସଭା କାର୍ଯ୍ୟକ୍ରମରେ ଯୋଗଦେଇ ସହରର କ୍ରମବର୍ଦ୍ଧିଷ୍ଟ ଜନସଂଖ୍ୟା ଓ ଟ୍ରାଫିକ୍ ନିୟମକୁ ଲୋକମାନେ ଉଲ୍ଲଂଘନ କରୁଥିବାରୁ ସାଧାରଣତଃ ଦୁର୍ଘଟଣା ଘଟୁଛି, ଏହାକୁ ଏଡ଼ାଇବାକୁ ହେଲେ ସମସ୍ତେ ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିବ ବୋଲି କହିଥିଲେ। ଏ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୋଲିସ ଜିଲ୍ଲା ତରଫରୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନ ଆୟୋଜନ କରିବୁ। ଆଜି ଗୋଟେ ମୋଟରସାଇକେଲ ରାଲି, ସଚେତନତା ମୋଟରସାଇକେଲ ରାଲି ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଜେନେରାଲ ପବ୍ଲିକ ଅଂଶଗ୍ରହଣ କରିଛନ୍ତି। ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସଚେତନ କରିବା ପାଇଁ ଚାହିଁବୁ ଯେ ଟ୍ରାଫିକ୍ ନିୟମ ଆପଣମାନେ ମାନନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱୟଂ ଶାସିତ ମହାବିଦ୍ୟାଳୟର ତାର ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବ ଆସନ୍ତା ଫେବୃୟାରୀ 11 ତାରିଖରେ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ଦିନ ଧରି ହେବାକୁ ଥିବା ହୀରକ ଜୟନ୍ତୀ ଉତ୍ସବର ପ୍ରଥମ ଦିନରେ ପୁରାତନ ଛାତ୍ରଛାତ୍ରୀଙ୍କ ସମାବେଶ ଅନୁଷ୍ଠିତ ହେବ। ସେପରି ଦ୍ୱିତୀୟ ଓ ତୃତୀୟ ଦିନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର, ରକ୍ତଦାନ ଶିବିର, କର୍ମଶାଳା, ନିଖିଳ ଓଡ଼ିଶା ଅର୍ଥନୀତି ସମ୍ମିଳନୀ, ସମ୍ବର୍ଦ୍ଧନା, ହୀରକ ଜୟନ୍ତୀ ଲଫାପା ଉନ୍ମୋଚନ ପ୍ରଭୃତି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଏକ ସ୍ମରଣିକା ପ୍ରକାଶ ପାଇବ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହୀରକ ଜୟନ୍ତୀ ନେଇ ଆମର ଗୋଟିଏ 3 ଦିନିଆ କାର୍ଯ୍ୟକ୍ରମ ରହିଛି। ଫେବୃୟାରୀ 11 ତାରିଖ ପୁରାତନ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ଫେବୃୟାରୀ 12 ତାରିଖ ହେଉଛି କଲେଜର ପ୍ରତିଷ୍ଠା ଦିବସ ଏବଂ ଫେବୃୟାରୀ 13 ତାରିଖ ହେଉଛି ଆମର କ୍ଲୋଜିଂ ସେରିମନି ବା ଉଦ୍ଯାପନ ଦିବସ। ମାଲକାନଗିରି ସୀମାନ୍ତ ପଡ଼ିଆ ବ୍ଲକରେ ଦେଖିବାକୁ ମିଳିଥିଲା ଏକ ନିଆରା ପରମ୍ପରା। ବଣ ପାହାଡ଼ ଘେରା ଏହି ମାଓପ୍ରବଣ ଆଦିବାସୀ ଅଧିଷ୍ଠିତ ପଡ଼ିଆ ବ୍ଲକରେ ନିଃସ୍ୱାର୍ଥପର ଭାବରେ ସମସ୍ତ ଆଦିବାସୀ ତଥା ସବୁ ବର୍ଗ ଜାତିର କଲ୍ୟାଣ ନିମନ୍ତେ ପଡ଼ିଆ ଛକରେ ଏକ ଗରୁଡ଼ ଖମ୍ବ ସ୍ଥାପନ କରିଛନ୍ତି। ଏହି ପର୍ବକୁ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ପାରମ୍ପରିକ ପୂଜାର୍ଚ୍ଚନା ରୀତିନୀତିରେ 25ରୁ ଉର୍ଦ୍ଧ୍ୱ ଗ୍ରାମରେ ବ୍ୟାପୁଥିବା ରୋଗ, ବ୍ୟାଧି, ମହାମାରୀ, ଫସଲ ହାନି, ଦୁର୍ଭିକ୍ଷ ଇତ୍ୟାଦି ବିଲୋପ ନିମନ୍ତେ ଗରୁଡ଼ ଖମ୍ବ ପ୍ରତିଷ୍ଠା କରିବା ସହ ମଙ୍ଗଳ କାମନା କରିଥିଲେ। ସ୍ଥାନୀୟ ଲୋକଙ୍କ ମତରେ ଏହି ପରମ୍ପରାର ବହୁଦିନର ପ୍ରଚଳିତ, ପୂର୍ବରୁ ସ୍ଥାପନ ହୋଇଥିବା ଗରୁଡ଼ ଖମ୍ବଟି 50 ବର୍ଷର ଅଧିକ ପୁରୁଣା ଓ ଖମ୍ବଟିରେ ଥିବା ଅଲୌକିକ ଶକ୍ତିର ପରିସମାପ୍ତି ହୋଇଯାଇଛି। ତେଣୁ ଗ୍ରାମ ପୂଜକଙ୍କୁ ହୋଇଥିବା ସ୍ୱପ୍ନାଦେଶ ଅନୁସାରେ ନୂତନ ଗରୁଡ଼ ଖମ୍ବ ପ୍ରତିଷ୍ଠା କରାଯାଇଛି। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ କଲାକୋଟା ପଞ୍ଚାୟତରେ ସରପଞ୍ଚ ତିଳୋତ୍ତମା ନାକ ନେତୃତ୍ୱରେ 267ଟି ରାସନ କାର୍ଡ଼ ବଣ୍ଟନ ହୋଇଥିଲା। ଏଥିରେ ସମିତି ସଭ୍ୟ ମୁକ୍ତ ଜଗତ, ନାୟକ ସରପଞ୍ଚ ବଂଶୀଧର ଧଳ ଏବଂ ୱାର୍ଡ ମେମ୍ବରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ରାସନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ 300ରୁ 500 ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଆମ କଲାକୋଟ ଗ୍ରାମ ପଞ୍ଚାୟତରେ 267ଟା ରାସନ କାର୍ଡ଼ ଦିଆଯିବା। ଆଜି 593ଟା ଆସିଥିଲା, ସେଥିରେ 267ଟା ଦିଆଯାଉଛି ରାସନ କାର୍ଡ଼। ଆଉ ପିଠା ପ୍ରୋଗ୍ରାମରେ ସେଇଟା ଜେରସ୍ ରଟା ବି ଦିଆଯିବ, ଯେ ସେ ଜେରସ୍ ରଟା ଦେଇକି ଝିଅମାନେ ପିଇପାରିବେ, ସମସ୍ତଙ୍କୁ ସୁବିଧା କରାଯାଉଛି। ଫେବୃୟାରୀ 27 ତାରିଖରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ହେବ, କିନ୍ତୁ ତା ପୂର୍ବରୁ ଆମକେସ୍ କ୍ୟୁରି ରଞ୍ଜିତ କୁମାର ପୁରୀ ଆସି ସମସ୍ତ ପକ୍ଷମାନଙ୍କ ସହ ଆଲୋଚନା କରିବେ। ଆସନ୍ତା 22 ତାରିଖରେ ରଞ୍ଜନ କୁମାର ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି। 23 ତାରିଖରେ ସେ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରିବେ, ଏହାପରେ ସେ ରିପୋର୍ଟ ପ୍ରସ୍ତୁତ କରିବେ। 27 ତାରିଖରେ ଏହି ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରାଯିବ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାରେ ଆଜି ଶୁଣାଣି ହୋଇଥିଲା। 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆମର ଶ୍ରୀମନ୍ଦିର ଭିତରେ ଗୋଟେ ପୁରାତନ ମ୍ୟୁଜିୟମ୍ ଥିଲା, ଯାହାର ନାଁ ଥିଲା ନୀଳାଦ୍ରି ବିହାର ମ୍ୟୁଜିୟମ୍। ତା'ର ନବୀକରଣ, ସେ ମ୍ୟୁଜିୟମ୍ କେମିତି ଉତ୍ତମ ଭାବରେ ହେବ, ଶ୍ରୀମନ୍ଦିରର ମହାନ ସଂସ୍କୃତିକୁ ନେଇ କେମିତି ଉତ୍ତମ ଭାବରେ ମହାପ୍ରଭୁଙ୍କର ମହିମା ସେଠି ଉପସ୍ଥାପନ ହେବ,
ସେଥିପାଇଁ ଗୋଟେ ନୂତନ ନିର୍ମାଣ ପ୍ରାୟ ସରିଯାଇଛି। ରେକର୍ଡ ଅଫ୍ ରାଇଟ୍ ସମ୍ବନ୍ଧରେ ବିଶ୍ୱ ଯାହା ମତାମତ ଦେଇଛନ୍ତି ସେ ସମ୍ବନ୍ଧରେ ମଧ୍ୟ ଆଜି ସୁପ୍ରିମକୋର୍ଟରେ ଆର୍ଗୁମେଣ୍ଟ କରାଯାଇଥିଲା ଏବଂ ରେକର୍ଡ ଅଫ୍ ରାଇଟ୍ ଏହା ଏକ ଆଇନଗତ ଦିଗ ଥିବା କାରଣରୁ କେତେଦୂର ତାକୁ କାଟି ଦେଇ ହେବ ସେ ବିଷୟରେ ମଧ୍ୟ କୋର୍ଟରେ ସନ୍ଦେହ ପ୍ରକାଶ ପାଇଲା। ଆମିକସ୍ କ୍ୟୁରି ଆସିବା ପରେ ଆହୁରି ସ୍ପଷ୍ଟ ହୋଇଯିବ ବିଷୟଟା କ'ଣ। ଜଗନ୍ନାଥ ବଲ୍ଲଭ ମଠରେ ଗୋଟିଏ ଇଣ୍ଟରପ୍ରିଟେସନ୍ ସେଣ୍ଟର ଯାହାକୁ ଆପଣମାନେ କହିପାରନ୍ତି ଗୋଟିଏ ସମ୍ୟକ ସୂଚନା କେନ୍ଦ୍ର ଯେଉଁଥିରେ ଏଭଳି ଜଗନ୍ନାଥଙ୍କର ମହିମା ତାଙ୍କର ଐତିହ୍ୟ ଏବଂ ତାଙ୍କର ବର୍ତ୍ତମାନର ଯେଉଁ ସବୁ ନୀତିରୀତି ଫେଷ୍ଟିଭାଲ୍ସ ଯାନିଯାତ୍ରା ୟାକୁ ନେଇକରି ଏଭଳି ଭାବରେ ସବୁ ଉପସ୍ଥାପନ ପ୍ରେଜେଣ୍ଟେସନ୍ ପ୍ରୋଜେକ୍ସନ୍ କରାଯିବ ଯେତେବେଳେ ଭକ୍ତମାନେ ସେ ବାଟେ ଯିବା ସମୟରେ ସେ ଜାଣିପାରିବେ ଯେ ପ୍ରଭୁଙ୍କର ମହିମା କେତେ ରହିଛି। ଶ୍ରୀ ଜଗନ୍ନାଥଙ୍କର ଯେଉଁ ଐତିହ୍ୟ ଏବଂ ପରମ୍ପରା ରହିଛି ଏ ପରମ୍ପରାକୁ ଲୋକ ଲୋଚନକୁ ଆଣିବା ପାଇଁ ସମସ୍ତେ କିଭଳି ଭାବରେ ଏ ପରମ୍ପରାକୁ ଜାଣିପାରିବେ ଅତି ସହଜରେ ସେଥିପାଇଁ ତିନି ଜାଗାରେ ସଂଗ୍ରହାଳୟ ହେବା ପାଇଁ ବ୍ୟବସ୍ଥା ହୋଇଛି। ଆଜି ଓଡ଼ିଶା ଆସିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧି। ପଶ୍ଚିମ ଓଡ଼ିଶାର ଦୁଇଟି ପ୍ରମୁଖ ସ୍ଥାନ ଭବାନୀପାଟଣା ଓ ରାଉରକେଲାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏଥିପାଇଁ ସହରର ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। 12 ଦିନ ଭିତରେ ରାହୁଲଙ୍କ 2-2 ଥର ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏଥର ରାହୁଲଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା ଆଦିବାସୀ ଭୋଟ୍ ବ୍ୟାଙ୍କ ରହିଛି। 2010 ମସିହାରେ ନିୟମଗିରି ଆନ୍ଦୋଳନରେ ନିଜକୁ ଆଦିବାସୀଙ୍କ ସିପାହୀ କହି ସାମିଲ ହେବାର ପାଖାପାଖି ଏକ ଦଶନ୍ଧି ପରେ ଆଜି ଭବାନୀପାଟଣାର ସାଧାରଣ ସଭାରେ ଯୋଗ ଦେଇଛନ୍ତି ରାହୁଲ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତର ଓଲରା ସରକାରୀ ଉଚ୍ଚ ବିଦ୍ୟାଳୟରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ନିମାଇ ଚରଣ ମଲ୍ଲିକଙ୍କୁ ଅବସର ଗ୍ରହଣ ଉପଲକ୍ଷେ ଏକ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ସଭା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦ ଓ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟର ଓଲରାର ମିଳିତ ସହଯୋଗରେ ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଯୁଗ୍ମ ନିର୍ଦ୍ଦେଶକ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱରର ନିମାଇ ଚରଣ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲାର ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବୋଲଗଡ଼ ବ୍ଲକ ଆଞ୍ଚଳିକ ବଣିଜ ମହାସଂଘର ବନ୍ଧୁ ମିଳନ ଉତ୍ସବ ମା ଭୂଇଁଆଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ମହାସଂଘ ପକ୍ଷରୁ ଆୟୋଜିତ ସଭାରେ ବୋଲଗଡ଼ ବଜାରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରାଯାଇଥିଲା। ସଂଘ ସଭାପତି ଦୁର୍ଗାଚରଣ ବେହେରା, ସମ୍ପାଦକ ଅରୁ କୁମାର ପରିଡ଼ା, ବୋଲଗଡ଼ ଥାନା ଅଧିକାରୀ ଆକବର ଆଲ୍ଲା, ଡକ୍ଟର ଚିତ୍ତରଞ୍ଜନ ଷଣ୍ଢ, ଅଗ୍ନିସେବା ଶର୍ମ ଅଧିକାରୀ, ପୁରୁଷୋତ୍ତମ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରଘୁନାଥ ଷଡ଼ଙ୍ଗୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ২০১৯ ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି ରାଜନୈତିକ ତାତି ପରିବେଶକୁ ସେତେ ସରଗରମ କରିଦେଉଛି। କଳାହାଣ୍ଡିର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଦେଖିବାକୁ ମିଳିଛି ଜୁନାଗଡ଼ିଆ ନାରାରେ ସଭା। ସାଧାରଣ ଜନତାରେ ଏକଥା, ଆମକୁ ଜୁନାଗଡ଼ିଆ ନେତା ହିଁ ଦରକାର, ବାହାର ପ୍ରାର୍ଥୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ଜୁନାଗଡ଼ର ବରିଷ୍ଠ ଆଇନଜୀବୀ, ସମାଜସେବୀ ତଥା ଯୁବ ନେତୃତ୍ୱ ହିମାଂଶୁ ଶେଖର ବରାଡ଼ଙ୍କ ନେତୃତ୍ୱରେ ବିଶ୍ୱମ୍ବର ମନ୍ଦିର ପ୍ରାଙ୍ଗଣରେ ମୋ ଶୁଭେଚ୍ଛା ସଭା ଆୟୋଜିତ ହୋଇଯାଇଛି। ଏଥିରେ ନିର୍ବାଚନ ମଣ୍ଡଳୀର ବହୁ ପୁରୁଖା ନେତା, ବୁଦ୍ଧିଜୀବୀ, ଓକିଲ ସଂଘ, ସାମ୍ବାଦିକ ସଂଘ, ନିର୍ବାଚନର ବହୁ ଜନପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ଜୁନାଗଡ଼ ସହରର 2000ରୁ ଉର୍ଦ୍ଧ୍ୱ ଜନତା ଯୋଗଦେଇ ସ୍ଥାନୀୟ ପ୍ରାର୍ଥୀ ଓ ସ୍ଥାନୀୟ ପ୍ରାର୍ଥୀତ୍ୱ ଉପରେ ଗୁରୁତ୍ୱାରୋପ କରିବା ସହ ଜୁନାଗଡ଼ର ଜଣେ ଯୋଗ୍ୟ ପ୍ରାର୍ଥୀଙ୍କ କୌଣସି ଦଳରୁ ଟିକେଟ୍ ଦିଆଯାଉ ବୋଲି ଦାବି ଉପସ୍ଥାପନା କରିଥିଲେ। ଦୀର୍ଘ 25 ବର୍ଷ ରାଜନୀତି ଜୀବନରେ ଆଜି ଗୋଟେ ଆବଶ୍ୟକ ପଡ଼ିଲା। ମୋର ଯେତେ ଶୁଭେଚ୍ଛୁ ଅଛନ୍ ଅନ୍ତ ଜୁନାଗଡ଼ ସହରରେ, ତାଙ୍କର ଆଶୀର୍ବାଦ ନେବା ପାଇଁ, ତାଙ୍କର ନୀତି ନିର୍ଦ୍ଦେଶ ନେବା ପାଇଁ ସମସ୍ତେ ମୋତେ ଅନୁରୋଧ କଲେ। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ବାହାରୁ ଅନେକ ନେତା ଆସି ଜୁନାଗଡ଼ର ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ସେମାନେ ଲୋକମାନଙ୍କର ନିକଟତର ହୋଇପାରିନାହାନ୍ତି। ଲୋକମାନେ ଯେତେବେଳେ, ମୋର ଭୋଟର ଭାଇ ଭଉଣୀମାନେ ଯେତେବେଳେ ଏ କଥାକୁ ଅନୁଭବ କଲେ, ସେମାନେ ମୋତେ ଅନୁରୋଧ କଲେ ଯେ ଆପଣ ଗୋଟେ ସଭା ଡାକନ୍ ଏବଂ ସଭାରେ ଆମେ ଆମର ମତ ବ୍ୟକ୍ତ କରମୁ, ଏବଂ ଆଜି ସେଥିପାଇଁ ଏହି ସଭା ଆୟୋଜନ ହେଇଛେ। ଅପଡେଟ୍ 3 ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.lineshodisha.com। ରହୁଛୁ, ନମସ୍କାର।